ଦତ୍ତା ଦାସ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭାଶୀର୍ବାଦ ସହିତ ସ୍ୱାଗତ କରୁଛି ମୋର ଏହି ମାତୃଭାଷା କାଂଶ। ମାତୃଭାଷା କାଂଶରେ ଆମେ ଆଜି ସବୁ ସୁନ୍ଦର ବିଷୟଟିକୁ ପଢିବା। ପିଲାମାନେ କହିଲ, ତୁମମାନଙ୍କୁ କଣ ସବୁ ଜିନିଷ ସୁନ୍ଦର ଲାଗେ? କୋଉ ଜିନିଷ ସୁନ୍ଦର ବି ଥାଏ, କୋଉ ଜିନିଷ ଅସୁନ୍ଦର ବି ଥାଏ ତୁମ ପାଇଁ। ମାତ୍ର ଆମକୁ ଏହା ପୃଷ୍ଠରେ ରହିବା ପାଇଁ ହେଲେ ବା ଆମକୁ ଖାପ ଖାଇ ଚଳିବା ପାଇଁ ହେଲେ ଆମକୁ ସବୁ ଜିନିଷକୁ ସୁନ୍ଦର ଭାବି ନେବାକୁ ହବ। ବର୍ଷକ ବାର ମାସ ଛଅ ଋତୁ, ଶୀତ, ବର୍ଷା, ଗ୍ରୀଷ୍ମ ଏହି ତିନୋଟି ଋତୁକୁ ସମସ୍ତେ ଅନୁଭବ କରିଥାନ୍ତି। ପ୍ରକୃତି ରାଣୀ ବିଭିନ୍ନ ଋତୁରେ ବିଭିନ୍ନ ଭୂଷଣରେ ଭୂଷିତ ହୋଇଥାଏ। ସେ ସମ୍ପର୍କରେ ବା ସେ ବିଷୟରେ ଏହି ସବୁ ସୁନ୍ଦର ବିଷୟଟିରେ ଆଲୋଚନା କରାଯାଇଛି। ଆମେ ତାହେଲେ ଆଗକୁ ଜାଣିବା ସବୁ ସୁନ୍ଦର। ରବୀନ୍ଦ୍ର ବାବୁଙ୍କ ଘର ତାଙ୍କ ଘର ପଛ ପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଫଳ ଗଛରେ ପୂର୍ଣ୍ଣ। ତୁମ ଘରେ ବି ବଗିଚା ଥିବ ନା? ସେଥିରେ ଫୁଲ ଫଳ ଏମିତି ବିଭିନ୍ନ ଗଛରେ ପୂର୍ଣ୍ଣ ହେଇକି ରହିଥିବ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପର ଅଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢାନ୍ତି। ତାହେଲେ କଣ, ରବୀନ୍ଦ୍ର ବାବୁ ଉପର ଅଳି ଗୋଟିଏ ଗଛ ମୂଳରେ ବସି ସବୁଦିନିଆ କାମ ତାଙ୍କର, ଗୋଟେ ଖବରକାଗଜ ପଢାନ୍ତି ଏବଂ ବଗିଚାରେ କାମ କରନ୍ତି। ଆଜି ରବିବାର, ସେଦିନ ଥିଲା ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ରବିବାର ପିଲାମାନେ ବିଦ୍ୟାଳୟକୁ ଯାଇନାହାନ୍ତି, ତେଣୁ ତାଙ୍କ ଜେଜେଙ୍କ ସହିତ ସେମାନେ କଣ କରୁଛନ୍ତି ନା ବଗିଚା କାମରେ ଲାଗିଛନ୍ତି। ନାତି ନାତୁଣୀ, ନାତିର ବିପରୀତ ଶବ୍ଦ ନାତୁଣୀ। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ? ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମତେ ବର୍ଷା ଋତୁ ଭାରି ଭଲ ଲାଗେ। ତାଙ୍କର ନାତୁଣୀ ମିତା ସେ କହିଲା ଯେ ତାକୁ ବର୍ଷା ଋତୁଟି ବହୁତ ଭଲ ଲାଗେ, କାରଣ ମଧ୍ୟ କହିବାକୁ ପଡିବ। ଏହି ସମୟରେ କଣ ହୁଏ ନା, ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡେ ନୂଆ ଗଛ ପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ତାହେଲେ ବର୍ଷା ଋତୁରେ କଣ ହୁଏ ତୁମେ ଜାଣିଲ? ବର୍ଷା ଋତୁ କାହିଁକି ମିତାକୁ ଭଲ ଲାଗୁଛି? ବର୍ଷା ଋତୁରେ ବହୁତ ପାଣି ମିଳେ, ଗାଧୁଆ ପାଧୁଆର ସୁବିଧା ହୁଏ, ନୂଆ ଗଛ ପତ୍ରରେ ଚାରିଆଡେ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମଧ୍ୟ ମିଳେ, ତେଣୁ ମିତାକୁ ବହୁତ ଭଲ ଲାଗେ ବର୍ଷା ଋତୁ। ଜେଜେ ତାଙ୍କ ନାତିକୁ ଯାଇ କହିଲେ, ଏବେ ମିଟୁ ତୁ କହ ତତେ କେଉଁ ଋତୁ ଭଲ ଲାଗେ? ନା ତାଙ୍କ ନାତିଙ୍କ ନାମ ହଉଛି ମିଟୁ। ମିଟୁକୁ ମଧ୍ୟ ପଚାରିଲେ, ମିଟୁ ପଞ୍ଚମ ଶ୍ରେଣୀରେ ପଢେ। ସେ କହିଲା, ଜେଜେ ମତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ, ଲକ୍ଷେ ବିଲରୁ ଫସଲ ଅମଳ କରନ୍ତି, ବାଡି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ, ସଭିଏ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। ତାହେଲେ ମିଟୁକୁ ଶୀତ ଋତୁ ଭଲ ଲାଗେ। ତାହେଲେ ପ୍ରଶ୍ନ ଆସିବ, ଏଠି ମିଟୁକୁ କାହିଁକି ଶୀତ ଋତୁ ଭଲ ଲାଗେ ବା ଶୀତ ଋତୁରେ କଣ ସବୁ ହୁଏ? ଶୀତ ଋତୁରେ କଣ ହୁଏ ନା, ଶୀତ ଋତୁଟି ତାକୁ ଭାରି ଭଲ ଲାଗେ ମିଟୁକୁ। ଏ ସମୟରେ ବର୍ଷା ନଥାଏ, ଚାରା ଶୁଖିଲା ଦେଖାଯାଏ, ବିଲରୁ ଫସଲ ଅମଳ ହୁଏ, ବାଡି ବଗିଚାରୁ ଅନେକ ପନିପରିବା ମିଳେ। ତୁମେ ତ ପଢିଛ ଶୀତ ଋତୁରେ ଅନେକ ପନିପରିବା ମିଳେ, କୋବି ଠାରୁ ଆରମ୍ଭ କରି ବିଲାତି ବାଇଗଣ ସବୁ କିଛି ଶୀତ ଋତୁରେ ବହୁତ କିଛି ପନିପରିବା ମିଳିଥାଏ। ଏବେ ବଡ ନାତୁଣୀ ମାଧବୀର ପାଳି, ତାଙ୍କ ବଡ ନାତୁଣୀ ନା ମାଧବୀ, ତାର ପାଳି ପଡିଲା। ସେ ସପ୍ତମ ଶ୍ରେଣୀରେ ପଢେ। ମାଧବୀ କହିଲା, ଜେଜେ ମତେ ଗ୍ରୀଷ୍ମ ଋତୁ ବହୁତ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ବର୍ଷା କାଦୁଅ ବି ନଥାଏ କିମ୍ବା ଶୀତରେ ଦେହ ବି ଥରୁ ନଥାଏ। ଚାରିଆଡେ ସଫା ସୁତୁରା ଦେଖାଯାଏ,
बेले बेले टाण खरा हेले भी एही ऋतु पाई पृथ्वी रे वर्षा हुए तेणु ग्रीष्म ऋतु पाई पृथ्वी रे वर्षा हुए ग्रीष्म ऋतु रे नदी पोखरी गड़िया एमती विभिन्न जल उत्सरु जल बाष्प होई मेघर परिणत हुए मेघ अति ठंडा हेले ताहा वर्षा रे परिणत हुए तल खसी पड़े भारी ही तल खसी पड़े वर्षा कही दू तेणु ग्रीष्म ऋतु पाई वर्षा हुए तेणु ताको बड़ नातुणी माधवी को वर्षा ऋतु भल लगला एवं कह मीता को क्यों ऋतु भल लगला ना मीता को वर्षा ऋतु भल लगला एवं मिट्टू को क्यों ऋतु भल लगला शीत ऋतु बड़ नातुणी माधवी की क्यों ऋतु भल लगला ग्रीष्म ऋतु नाई अच्छा आम एति पर्यटन पढ़िले या भीतर जहाँ शब्दार्थ अच्छे तुमको कहू तुम देख शब्दार्थ प्रचुर माने बहुत बेसी अमल माने आदाय से प्रतिशब्द अच्छी सुंदर सुंदर प्रतिशब्द सौंदर्य सुषमा नुआ नुआर प्रतिशब्द नवीन नूतन ठीक अच्छे एबे तुमको किसी मुझे तुम सब भल बुझीपार मुझे पचारि तुम कह तो अच्छा मुझे तुमको गृह कार्य देवी सब कर देख रखी सब कर गृह कार्य अच्छा गृह कार्य देवी एक नंबर प्रश्न रवींद्र बाबू रवींद्र बाबू उपरअली कौन करती दुई नंबर प्रश्न मिट्टू क्यों श्रेणी में पढ़े तीन नंबर प्रश्न तीन नंबर माधवी माधवी किए सात प्रश्न ना अच्छा चार नंबर जे जे तांको नाती नातुणी मानंकू क्यों प्रश्न पचारिले ठीक अच्छे आम एति गृह कार्य मुझे तुम कर अच्छा छह तारीख परीक्षा जान मन दी पढ़ापढ़ी कर आद समय नष्ट कर ठीक अच्छे पे समस्त घर रही पाठ पढ़ा सुस्थ रहा।